ମଧୁବାବୁ ପେନସନ ଯୋଜନାରେ ବଢିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3,500 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆମେ ସମ୍ପୂର୍ଣ୍ଣ ଏହି ଖବରଟିକୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥିବେ ନିଶ୍ଚିତ ଭାବରେ ଏଇଭଳି ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଜାଣିବା ଯେ କେଉଁମାନଙ୍କର 3,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଯଥାକ୍ରମେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଯେଉଁମାନଙ୍କର ସବୁ ଭତ୍ତା ମିଳୁଥିଲା, ଯେମିତି କ୍ରମାନ୍ୱୟରେ 60 ବର୍ଷ ଏଜ୍ ଏବଂ 70 ଏବଂ 80 ଯେଉଁମାନଙ୍କର ଯେଉଁ ପ୍ରକାର ମିଳୁଥିଲା ସେହି ପ୍ରକାରରେ ରହିବ ଆଗାମୀ ଭତ୍ତା। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଏନେଇ ପୂର୍ବରୁ ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସୂଚନା ଦେଇଥିଲେ। ବଜେଟରେ ମଧ୍ୟ ଏନେଇ ବଡ଼ ଘୋଷଣା କରାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ବା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଲାଗି ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3,500 ଟଙ୍କା ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଏବଂ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବଶ୍ୟକୀୟ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲାର ସଦର ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଏବଂ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି। ବିଜେଡି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଏବଂ 900 ଟଙ୍କା ପାଉଥିଲେ। ଏତଦ୍ ବ୍ୟତୀତ ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଏବଂ ଭିତ୍ତିଭୂମିକୁ ସେମାନଙ୍କର ଯାତାୟାତ ଅନୁକୂଳରେ କରାଇବା ପାଇଁ ପ୍ରାୟ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଜେଡି ସରକାର ପେନସନ ବୃଦ୍ଧି କରିବା ପରେ ସେମାନେ ଏବେ ଯଥାକ୍ରମେ 1000 ଏବଂ 1214 ଟଙ୍କା ପାଉଛନ୍ତି। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ 3,683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନସନ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗରୁ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ହରାଇଥିବା ଅନାଥ ପିଲା ଏବଂ ବିଧବା ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଉଛନ୍ତି। ସମୁଦାୟ 36,75,000 ହିତାଧିକାରୀ ଏହି ଯୋଜନାରେ ଲାଭ ପାଇପାରୁଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିପାରିଲେ କି ଯେଉଁଭଳି ହିସାବରେ ଆପଣମାନଙ୍କୁ ପୂର୍ବରୁ ମିଳୁଥିଲା ପେନସନ, ଯଥାକ୍ରମେ ଆପଣମାନେ 1000, 1200 ଏବଂ 1400 ପାଉଥିଲେ, ସେଇଭଳି ଆପଣମାନଙ୍କର 3500 ରହିବ। ସର୍ବାଧିକ 80 ବର୍ଷ ଏଜ୍ର ଲୋକମାନଙ୍କ ପାଇଁ 3500 ରହିବ। ସେଇଭଳି କ୍ରମାନ୍ୱୟରେ ଆପଣମାନଙ୍କୁ ଆପଣଙ୍କ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁମାନଙ୍କର ଓଲ୍ଡ ଏଜ୍ ପେନସନ ବା ଆପଣମାନଙ୍କର ଭିନ୍ନକ୍ଷମ ଭତ୍ତା ଯେଉଁମାନେ ରହିଲେ ସେଇଭଳି ଯେଉଁମାନେ ଯେଭଳି ପାଉଥିଲେ ସେଇଭଳି ହିସାବରେ ଆପଣଙ୍କର ଭତ୍ତାର ପରିମାଣ ବଢ଼ିବ। ଏ ରହିଥିଲା ବର୍ତ୍ତମାନର ଖବରଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଟପିକ୍। ରହୁଛି, ନମସ୍କାର।